ଯାହା ହଉ, ଶୁଣିବାକୁ ମିଳିଲା କି ବାସି ପଖାଳ ହେଲ୍ପ କରେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଆରେ ଭାଇ, ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ଆପଣମାନେ କହୁଥିଲେ ବାସି ପଖାଳ ଖାଇଲେ ଆପଣ କରୋନାରେ ଆକ୍ରାନ୍ତ ହେବେ। ଯେତେବେଳେ କରୋନାର ଥାର୍ଡ ଲହର ଆସିବାକୁ ଯାଉଛି, ଆପଣମାନେ କହୁଛନ୍ତି ବାସି ପଖାଳ ହେଲ୍ପ କରେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଆପଣଙ୍କ କଥା ତ ତାଳମେଳ ରହୁନି। କିନ୍ତୁ ମୁଁ ଗୋଟିଏ କଥାରେ ପ୍ରମାଣିତ ହେଇଗଲି କି ଆମର ପୂର୍ବପୁରୁଷ ହୁଅନ୍ତୁ କି ଆମ ଜେଜେବାପା ହୁଅନ୍ତୁ କି ଆଗକାଳର ବୈଦ୍ୟମାନେ ହୁଅନ୍ତୁ, ସେମାନଙ୍କ କଥାକୁ ତ ଆପଣ ଅସ୍ୱୀକାର କରିପାରିବେନି। ତେଣୁ ମୁଁ ଏଇଠି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଫାଷ୍ଟ ଅଫ୍ ଅଲ୍, ଆମେ ହେଉଛୁ ଗୋଟେ ଆନିମଲ୍। ଅନ୍ୟ ଆନିମଲ୍ ସବୁବେଳେ ପ୍ରାକୃତିକ ଜିନିଷ ଖାଉଛନ୍ତି, ନେଚରରୁ, ପ୍ଲାଣ୍ଟ ହଉ। ଯେଉଁମାନେ କି କାର୍ନିଭରସ୍, ସେମାନେ ଅଦର ଆନିମଲ୍ ଖାଉଛନ୍ତି। ଯେଉଁମାନେ ହର୍ବିଭରସ୍, ସେମାନେ ପ୍ଲାଣ୍ଟ ଖାଉଛନ୍ତି, ପ୍ଲାଣ୍ଟ ପ୍ରଡ଼କ୍ଟ ଖାଉଛନ୍ତି। ତ ଯେହେତୁ ଆମେ ଆନିମଲ୍, ଆମେ ଗୋଟେ ଓମନିଭରସ୍, ଆମେ ସବୁବେଳେ ନ୍ୟାଚୁରାଲ୍ ଜିନିଷ ଖାଇବା। ଆମେ ଅଦର ଆନିମଲ୍ ଖାଇପାରିବା, ଆମେ ପ୍ଲାଣ୍ଟ ପ୍ରଡ଼କ୍ଟ ଖାଇପାରିବା, କିନ୍ତୁ ଯେଉଁ ପ୍ରୋସେସିଂ କରାଯାଇକି ଯେଉଁ ପ୍ରିଜର୍ଭେଟିଭ୍ ଦିଆଯାଉଛି, ସେଇଟା ଆମ ପାଇଁ ବହୁତ ହାର୍ମଫୁଲ୍। ହୁଏତ ମୋତେ ଭୁଲ ବୁଝିପାରନ୍ତି, କିନ୍ତୁ ମୁଁ ଏଇଠି କଥା କହିବାକୁ ଚାହୁଁଛି, ଯେକୌଣସି ମେଡ଼ିସିନାଲ୍ ପ୍ଲାଣ୍ଟ ହଉ, ସେତେବେଳେ ସେମାନେ ଡାଇରେକ୍ଟ ୟୁଜ୍ କରୁଥିଲେ। କିନ୍ତୁ ଆମେ ତ କ'ଣ କରୁଛେ? ସେଇ ମେଡ଼ିସିନ ଆଣୁଛେ, ମେଡ଼ିସିନ ଏକ୍ସଟ୍ରାକ୍ଟ କରୁଛେ, କିନ୍ତୁ କିଛି ପ୍ରିଜର୍ଭେଟିଭ୍ ଆଡ଼୍ କରୁଛେ, ଯାହାଦ୍ୱାରା କି ମେ ବି ଏକ୍ସେସ୍ ହଉ କି କମିଗଲେ, ଡୋଜେସ୍ କମିଗଲେ ଆମକୁ ସାଇଡ଼୍ ଇଫେକ୍ଟ ଦେଖାଉଛି। ତ ଏଇଠି ଆମକୁ ଗୋଟେ କଥା ସଜାଗ ହେଇଯିବାକୁ ପଡ଼ିବ କି ଆମ ଗୋଟେ ଆଡ଼ରେ ଘର ଚାରିପଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାନ୍ତୁ, ସବୁବେଳେ ଫ୍ରେଶ୍ ଫୁଡ଼୍ ଖାଆନ୍ତୁ, ସବୁବେଳେ ଗଛକୁ ଭଲ ପାଆନ୍ତୁ। ଦେଖିବେ, ସବୁ କିଛି ଠିକ୍ ହେଇଯିବ। ହୁଏତ ଭିଡ଼ିଓ ଦେଖିଲା ପରେ ସମସ୍ତେ ଖରାପ ଭାବି ପାରନ୍ତି, କହିବେ, ଯାହା ହଉ, ସେ ଓଲ୍ଡ ଜମାନାରେ ଆସିଗଲା। ନାହିଁ, ମୁଁ କିନ୍ତୁ ଏତିକି ଜିନିଷ ଶିଖିଛି କି ଯେଉଁମାନେ ଅତୀତକୁ ଭୁଲି ଆଗକୁ ଭାବନ୍ତି ଆମେ ବହୁତ ଡେଭଲପ୍ କରିଗଲୁ, ସେଇଟା ଭୁଲ। "Old is always gold", ଏଇଟା କେବେ ବି ମିଥ୍ୟା ନୁହେଁ। ଯେଉଁମାନେ ଅତୀତକୁ ଭୁଲି ଆଗକୁ ଯାଆନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାର ହୁଏ। ଜୟ ଜଗନ୍ନାଥ।